ଓମ୍ ଶ୍ରୀ ସାଇନାଥାୟ ନମଃ। ସାଇକେଲରେ ଶିରିଡ଼ି ଓଡ଼ିଆ ପୁଅ ସାଇ ଦିପୁନ ଓଡ଼ିଶାର ପୁରୀ ଜିଲ୍ଲାରୁ ମହାରାଷ୍ଟ୍ରର ଶିରିଡ଼ି ଗ୍ରାମକୁ ସାଇକେଲ ଯୋଗେ ଯାତ୍ରା କରିବାକୁ ଖୁବ୍ ଦୃଢ଼ ମନା ହୋଇ ବାହାରିଛନ୍ତି। ମନରେ ଖୁବ୍ ଉତ୍ସାହ, ଆଖିରେ ଅଦମ୍ୟ ସାହସର ଝଲକ ନେଇ ବାହାରିଛନ୍ତି ବାବାଙ୍କ ଦର୍ଶନ କରିବାକୁ। ସାଇ ଦିପୁନ ହେଉଛନ୍ତି ଓଡ଼ିଶା ରାଜ୍ୟର ପ୍ରଥମ ବ୍ୟକ୍ତି ଯିଏ ସାଇକେଲରେ ପ୍ରାୟ ଦୀର୍ଘ 1500 କିଲୋମିଟର ଦୂର ଅତିକ୍ରମ କରି ସାଇ ଦରବାରରେ ପହଞ୍ଚିବାର ଆଶା ପୋଷଣ କରିଛନ୍ତି। ସାଇକେଲ ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରୀନ୍ ଇଣ୍ଡିଆର ସ୍ୱପ୍ନ, ବେଟି ବଚାଓର ବାର୍ତ୍ତା ଓ ସର୍ବେ ଭବନ୍ତୁ ସୁଖିନର ମନ୍ତ୍ର ନେଇ ଯାଉଛନ୍ତି ସେ। ଏହି ଦୀର୍ଘ ରାସ୍ତାକୁ ସେ ଦିନକୁ ପ୍ରାୟ ପାଖାପାଖି 70 କିଲୋମିଟର ସାଇକେଲିଂ କରି ପ୍ରାୟ 28 ଦିନ ମଧ୍ୟରେ ମହାରାଷ୍ଟ୍ରର ଶିରିଡ଼ି ଗ୍ରାମରେ ପହଞ୍ଚିବ ବୋଲି ସେ ଆଶା ପୋଷଣ କରିଛନ୍ତି। ତେବେ ଚାଲନ୍ତୁ ତାଙ୍କଠାରୁ ଓ ଅନ୍ୟ ସାଇ ଭକ୍ତଙ୍କଠାରୁ ଶୁଣିବା ସେ କ'ଣ କହୁଛନ୍ତି ଏବଂ ସ୍ମାର୍ଟ ସିଟି ଭୁବନେଶ୍ୱର ଟିମ୍ ତରଫରୁ ତାଙ୍କ ଯାତ୍ରାର ସଫଳ କାମନା କରୁଛୁ। ଜୟ ସାଇରାମ। ସମସ୍ତେ ଆଶୀର୍ବାଦ କରନ୍ତୁ। ଓଁ ସାଇରାମ। ଏବେ ମୋ ପାଖରେ ଯେଉଁ ବ୍ୟକ୍ତି ଛିଡ଼ା ହେଉଛନ୍ତି ତାଙ୍କୁ ଦେଖନ୍ତୁ, ଏ ଜଣେ ଆମର ଓଡ଼ିଆ ଭାଇ, ତାଙ୍କ ନାଁ ହେଉଛି ସାଇ ଦିପୁନ। ସେ ଗୋଟାଏ ମିଡ଼ିଆ ବୋଧ କରିଛନ୍ତି, ଆପଣ ଗୋଟେ ଦେଖୁଥିବେ, ତା ନାଁ ହେଉଛି ସାଇ ଦରବାର, ଫେସବୁକ୍ରେ ତାଙ୍କ ନାଁ ବି ଅଛି। ଏତେ ୟଙ୍ଗ ବୟସରେ ସେ ଜଗତସିଂହପୁରରୁ ସାଇକେଲରେ ବାହାରିଛନ୍ତି, ସେ ଯିବେ ଶିରିଡ଼ି। ଗଣେଶ ଚତୁର୍ଥୀରେ ସେ ଆରମ୍ଭ କରିଛନ୍ତି ଯାତ୍ରା ପୁରୀରୁ, ସାଇକେଲରେ ତ ବାହାରିଛନ୍ତି, ନେଶଳା ହେବେ ଦେଇ ଯିବେ, ତେଣୁ ଯେତେବେଳେ ତାକୁ ପାଉଛନ୍ତି ଟିକିଏ ତାଙ୍କ ସମର୍ଥନ ଦିଅନ୍ତୁ, ତାକୁ ସାହାଯ୍ୟ କରନ୍ତୁ। କେଉଁଠି ବାଟରେ କ'ଣ ସୁବିଧା ଅସୁବିଧା ହେଲେ ଜଣେ ଓଡ଼ିଆ ଭାଇ ଏତେ କଷ୍ଟ କରି ଯାଉଛନ୍ତି, ଏତେ ୟଙ୍ଗ ବୟସରେ ଏକୁଟିଆ, ସେଇଟା ହେଉଛି ବଡ଼ କଥା, ଏକୁଟିଆ ଯାଇଛନ୍ତି ସାହସ କରିକି, ତାଙ୍କ ସାଥିରେ କେହି ନାହାନ୍ତି, କେବଳ ଅଛନ୍ତି ସାଇ। ପ୍ରସ୍ତୁତ ତ ମୁଁ ଯାହା କରିଛି, କିନ୍ତୁ ବାବା ଯେହେତୁ ସାଙ୍ଗରେ ଅଛନ୍ତି କିଛି ଭୟ କରିବାର ନାହିଁ। ଆଗରେ ବାବା ଯିବେ, ପଛରେ ମଧ୍ୟ ବାବା ଯିବେ, ଚତୁର୍ଦିଗରେ ହିଁ ବାବା ହିଁ ବାବା ରହିବେ, ଆତ୍ମାରେ ହିଁ ବାବା ଅଛନ୍ତି। 28 ଦିନରେ ଯାତ୍ରା ସଫଳ କରିବେ। ଯେମିତି ଅଗଣିତ ଭକ୍ତ ଅଛନ୍ତି, ସେଇ ଧାଗାରେ ହିଁ ଆମକୁ ବାନ୍ଧିବା ପାଇଁ ବାବା ଯେଉଁ ଉପାୟ କରିଥିଲେ, ସବକା ମାଲିକ ଏକ, ସେଇ ବାର୍ତ୍ତା ନେଇ ମୁଁ ଯାଉଛି। ହିନ୍ଦୁ ନାହାନ୍ତି, ମୁସଲମାନ ନାହାନ୍ତି, ସମସ୍ତଙ୍କ ମାଲିକ ଜଣେ, ତେଣୁ ସେଇ ମାଲିକ ହିଁ ପାଖକୁ ହିଁ ଯିବା ପାଇଁ ଚେଷ୍ଟା କରୁଛି ଏବଂ ବୃକ୍ଷରୋପଣ କରୁଛି, ଯେଉଁଟାକି ସବୁଜ ଇଣ୍ଡିଆ କରିବା ପାଇଁ, ସବୁଜ ଭାରତ କରିବା ପାଇଁ ଏବଂ ବେଟି ବଚାଓ ବେଟି ପଢ଼ାଓ ସ୍ୱତନ୍ତ୍ର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବଂ ଆଜି ମଧ୍ୟ ଛୋଟ ଝିଅଟିଏ ଜନ୍ମ ହେବା ପୂର୍ବରୁ ହିଁ ତାକୁ ମାରିଦେଉଛନ୍ତି, ଋଣ ହତ୍ୟା କରୁଛନ୍ତି, ତେଣୁ ସେହି ବାର୍ତ୍ତା ଲୋକଙ୍କ ପାଖରେ କେମିତି ପହଞ୍ଚିବ, କେମିତି ସୁଖ ଦୁଃଖରେ ସେ ରହିପାରିବେ, ଝିଅମାନଙ୍କୁ କେମିତି ବଣ ମଣିଷ କରିବେ, ଯେମିତି ବାବା ମଧ୍ୟ ମାଆ ବୋଲି ସମ୍ମାନ ଦେଉଥିଲେ, ମାଆର ମମତା ଦେଉଥିଲେ, ଭାଇଜା ପାଇଁକି ମାଆର ମମତା ପାଇଥିଲେ ବାବା ମଧ୍ୟ, ସେଥିପାଇଁ ସେହି ମାଆଙ୍କ ମମତା ପାଇଁ ମାଆଙ୍କ ପାଇଁ ଏ କାମ କରିଛନ୍ତି। କିଛି ପୁରୁଣା ସ୍ମୃତିକି ନେଇକି ଏ ଯାତ୍ରା ଆରମ୍ଭ କରିଥିଲି ଏବଂ ବାବାଙ୍କର ଆଦେଶ, କ'ଣ ମନକୁ ଆସିଛି ମୁଁ ଜାଣିନି, ଏଇଟା ବାବାଙ୍କ ନିର୍ଦ୍ଦେଶରେ ହିଁ ଯାତ୍ରା କରୁଛି। ଫାଷ୍ଟଏଡ୍ ବକ୍ସ ଯାଉଛି, ଯେଉଁଟାକି କିଛି ମେଡ଼ିସିନ ଯେମିତିକି ପେନ୍ କ୍ଲିୟର ଆଉ ଥଣ୍ଡା ପାଇଁ ଜ୍ୱର ପାଇଁ କିଛି ସାଧାରଣ ମେଡ଼ିସିନ, ଆଉ କିଛି ସାମାନ ଯାଉଛି ଯେଉଁଟାକି ଅତ୍ୟାବଶ୍ୟକ ଦରକାର ନିଜର ପର୍ସନାଲି ୟୁଜ୍ ପାଇଁ, କିଛି ଆବଶ୍ୟକ ଜିନିଷ ଯାଉଛି। ଏଇଟା ପ୍ରଥମ ଯାତ୍ରା ଦିପୁନ ଏ ଭକ୍ତ ବାବାଙ୍କର ତାର ଆଶା ପୂରଣ ହଉ ଆଉ ସେ ସକ୍ସେସଫୁଲ୍ ହେବ। କାହିଁକି ନା ଏଇଥିପାଇଁ ଯେ ବହୁତ ଦିନରୁ ତାର ଆଶା ଥିଲା ଆଉ ସେ ଆଶାକୁ ଆଜି ସେ ତା ସ୍ୱପ୍ନକୁ ସିଏ ସତରେ ପରିଣତ କରୁଛି। ସେଇଥିପାଇଁ ଆମମାନଙ୍କର ଆଶୀର୍ବାଦ ରହିଛି। ଆମମାନେ ଯେଉଁମାନେ ସବୁ ସାଇ ଭକ୍ତ ଅଛୁ ଅଲ୍ ଓଡ଼ିଶାର ଏବଂ ସବୁ ମନ୍ଦିରର ଟ୍ରଷ୍ଟିମାନେ ସବୁ ଅଛନ୍ତି, ସେମାନେ ତାକୁ ଆଶୀର୍ବାଦ କରିଛନ୍ତି। ଆଜି ତାକୁ ଶିରିଡ଼ିରୁ ଆସିଥିବା ପଙ୍କଜ ଯୋଶୀ ଇଏ ମୁଖ୍ୟ ପୂଜକ, ସିଏ ବି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଓଡ଼ିଶାରୁ କ'ଣ କି ସାଇକେଲରେ ମୁଁ ଲାଗୁଛି ଏବେ ନାହିଁ, ଶିରିଡ଼ିରୁ ଗୋଟେ ମାନେ ପୂର୍ବରୁ ମୁଁ ଏବେ ପେପର୍ ପଢ଼ୁଥିଲି, ହଁ କିଛି ଲୋକ ଲୋକାଲ୍ ଜର୍ଣ୍ଣି ଆସିଛି, ବାହାରକୁ ଯାଇନାହାନ୍ତି। ଏଇଟା ମୁଁ ଭାବୁଛି ବୋଧେ ଆମ ଓଡ଼ିଶାର ଏଇଟା ଫାର୍ଷ୍ଟ ଟାଇମ୍ ହେବ। ଶିରିଡ଼ି ବି ଯେଉଁଦିନ ସେ ପହଞ୍ଚିବା ପୂର୍ବରୁ ଆମେ ବି ହେଇଯାଇ ପହଞ୍ଚୁ ସତ୍ୟନଗର ସାଇ ମନ୍ଦିର। ମୁଁ ସାଇ କଥା ମୁଁ ତ ସମ୍ପାଦକ,
ଆମେ ସବୁ ନିଜେ କଥାବାର୍ତ୍ତା ହେଇଛୁ, ତାଙ୍କୁ ସେଇ ସିରିଡ଼ିରେ ସେଠି ସ୍ୱାଗତ କରିବୁ। ହଁ ସାଇରାମ, ଆଉ ସାରା ଓଡ଼ିଶାର ମନ୍ଦିରର ପ୍ଲସ୍ ଲୋକମାନଙ୍କର ସପୋର୍ଟ ଅଛି। ମୁଁ ଭାବୁଛି ଏଇଟା ପ୍ରଥମ ଥର ପାଇଁ ଏଇଟା ସାଇକେଲ ଯାତ୍ରା ଶିରିଡ଼ି, ଆଉ ଆମେ ବି ଦୀପୁନଙ୍କୁ କହିଛୁ ଯଦି ବାଟରେ ଯଦି କିଛି ଅସୁବିଧା ହେବ ତ ଆମର ବନ୍ଧୁମାନଙ୍କୁ ଅଲଗା ଷ୍ଟେଟ୍ମାନଙ୍କୁ ଅଛନ୍ତି, ସେମାନେ ବି ସାହାଯ୍ୟ କରିବେ। ଆଉ ସ୍ପେଶାଲି ସାଇ ଦିପୁନ ବହୁତ ୱିଲ୍ ପାୱାର ଲୋକ, ସେ ଷ୍ଟ୍ରଙ୍ଗ ୱିଲ୍ ପାୱାର, ନହେଲେ ଏତେ ବଡ଼ ଡିସିସନ୍ ସେ ନେଇନଥାନ୍ତା। ତା'ର ବାବାଙ୍କ କୃପା ତ ନିଶ୍ଚିନ୍ତ ଅଛନ୍ତି ଅଛି, ପ୍ଲସ୍ ଅନ୍ୟମାନଙ୍କର ସହଯୋଗ। କାଲି ବି ଆମେ ମନ୍ଦିରରେ ସମ୍ବର୍ଦ୍ଧନା ବି ଦେଇଛୁ। 23 ଦିନର ଯାତ୍ରା ରଖିଛି, ଦିନକୁ 70 କିଲୋମିଟର ହିସାବରେ ଯିବ ବୋଲି ସେ ଯାହା ଆମେ ତାଙ୍କ ସହିତ କଥା ହେଉଥିଲୁ, ତ 70 କିଲୋମିଟର ହିସାବରେ ମୁଁ ଭାବୁଛି ସେ ଦଶହରା ପୂର୍ବରୁ ପହଞ୍ଚିବ, ଆରାମରେ ପହଞ୍ଚିବ, କିଛି ଅସୁବିଧା ନାହିଁ। ମହାରାଜ କି ଜୟ! ସାଇନାଥ ମହାରାଜ କି ଜୟ! ଶିରିଡ଼ି କା ରାଜା କି ଜୟ! ସଚ୍ଚେ ଦରବାର କି ଜୟ! ଥ୍ୟାଙ୍କସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ ଦିସ୍ ଚ୍ୟାନେଲ୍ ଆଣ୍ଡ ହିଟ୍ ଦ ବେଲ୍ ଆଇକନ୍।